ଆଜି ହେଉଛି ପବିତ୍ର ଗୁରୁ ଦିବସ। ଏହି ଗୁରୁ ଦିବସ ଅବସରରେ ପ୍ରଥମେ ମୁଁ ମୋର ଆଦ୍ୟ ଗୁରୁ ମୋର ବାପା ଓ ମାଙ୍କୁ ଶତକୋଟି ପ୍ରଣାମ ଜଣାଉଛି। ଦ୍ୱିତୀୟରେ ଯେଉଁ ଗୁରୁଙ୍କ ପାଇଁ ଆଜି ମୁଁ ଏହି ସ୍ଥାନରେ ପହଞ୍ଚି ପାରିଛି ସେମାନଙ୍କ ପାଖରେ କୋଟି ଦଣ୍ଡବତ ଜଣାଉଛି। ଆଜି ଦିନରେ ପିଲାମାନେ ମୁଁ ତୁମକୁ ଆଜି ଗୋଟିଏ ସୁନ୍ଦର ଗପଟିଏ କହିବି। ଏଇ ଗପଟିଏ ଶୁଣିବେ। ଯଦି ଗପଟି ଭଲ ଲାଗିଲା ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦିନେ ଗୋଟିଏ ସନ୍ଥ ପ୍ରତ୍ୟେକ ଦିନ ନଦୀକୁ ଗାଧୋଇବାକୁ ଯାଉଥିଲେ। ନଦୀକୁ ଗାଧୋଇ ଯିବା ବାଟରେ କିଛି ଦୁଷ୍ଟ ପ୍ରକୃତିର ଲୋକମାନେ ତାଙ୍କୁ ବହୁତ କମେଣ୍ଟ ମାରନ୍ତି। ପ୍ରତ୍ୟେକ ଦିନ ମାରନ୍ତି। ଆଜି ମାରିବେ, ପୁନର୍ବାର ତାପରଦିନ ଯେତେବେଳେ ଗୁରୁଦେବ ଆସିଲେ ଗାଧୋଇ ସେତେବେଳେ ମାରିଲେ, ପୁଣି ତାପରଦିନ ଆସିଲେ ଗାଧୋଇ ଆସିଲେ ନଈକି ଯେତେବେଳେ ଯାଆନ୍ତି ସେତେବେଳେ ସେଇ ଦୁଷ୍ଟ ପ୍ରକୃତିର ଲୋକମାନେ କମେଣ୍ଟ ମାରନ୍ତି। ତାଙ୍କ ସହିତ ଗୁରୁଙ୍କ ସହିତ ବହୁତ ଶିଷ୍ୟମାନେ ମଧ୍ୟ ନଦୀ ଗାଧୋଇବା ପାଇଁ ଯାଆନ୍ତି। ତନ୍ମଧ୍ୟରୁ ଗୋଟିଏ ଶିଷ୍ୟ କହିଲା ଯେ ଗୁରୁଦେବ ଆଜି ଯଦି ସେ କମେଣ୍ଟ ମାରିବେ ମୁଁ ସେମାନଙ୍କୁ ଆଜି ରଖିବି ନାହିଁ, ସେମାନଙ୍କୁ ଜୀବନରୁ ମାରିଦେବି, ଖାଲି ଆପଣ ଏତିକି ମୋତେ ଆଦେଶ ଦିଅନ୍ତୁ। ଗୁରୁଦେବ କହିଲେ ନାହିଁ, କିଛି କରିବା ଦରକାର ନାହିଁ, ଚାଲ ଯିବା ଆମେ ଗାଧୋଇ। ଗୁରୁଦେବଙ୍କ ସହିତ ଶିଷ୍ୟମାନେ ଚାଲିଲେ, ଗାଧୋଇ ଚାଲିଲେ। ଗାଧୋଇବାକୁ ଗଲାବେଳେ ବାଟରେ ନଈ କୂଳରେ ପୁନର୍ବାର ସେଇ ଦୁଷ୍ଟ ପ୍ରକୃତିର ଲୋକ କମେଣ୍ଟ ମାରିଲେ। ଯେତେବେଳେ କମେଣ୍ଟ ମାରିଲେ ଗୁରୁଦେବ କହିଲେ ନାହିଁ, ଚାଲ ପିଲାମାନେ କିଛି ଏଠି କରିବା ଦରକାର ନାହିଁ, ଚାଲ ଆମେ ଆଶ୍ରମକୁ ଯିବା, ଆଶ୍ରମରେ ଆଲୋଚନା କରିବା। ଆଶ୍ରମରେ ଯେତେବେଳେ ଯାଇ ପହଞ୍ଚିଲେ ଯେଉଁ ଶିଷ୍ୟ ଜଣକ କହିଥିଲେ ଯେ ଗୁରୁଦେବ ମୋତେ ଆଦେଶ ଦିଅ ମୁଁ ତାଙ୍କର ଶିରଚ୍ଛେଦନ କରିଦେବି, ସେଇ ଶିଷ୍ୟ ଉଠିକିରି ପଚାରିଲେ ଯେ ଗୁରୁଦେବ ଆପଣଙ୍କୁ ଏତେ ଥର ବାରମ୍ବାର ସେ ଅପମାନ ଏବଂ କମେଣ୍ଟ ମାରୁଛି, ଆପଣ କ'ଣ ପାଇଁ ତା ଉପରେ କିଛି ପଦକ୍ଷେପ ନେଉନାହାନ୍ତି? ଗୁରୁଦେବ ସେଇଠି ଗୋଟିଏ ବଢ଼ିଆ କଥା କହିଥିଲେ। କହିଲେ ଦେଖରେ ବାବା, ଯଦି ଜଣେ ଚିଠି ପଠାଉଛି, ଚିଠିଟିରେ ଯଦି ଫ୍ରମ୍ ଆଉ ଟୁ ଥାଏ, ଯଦି ଟୁ ଯିଏ ଯାହା ପାଖକୁ ଥାଏ ତା ପାଖକୁ ଚିଠିଟି ଆସେ, ଫ୍ରମ୍ ଅର୍ଥ ଯିଏ ପଠାଇଥାଏ, ଯେଉଁଟା ଗ୍ରାହକ ଆଉ ପ୍ରେରକ। ଯଦି ଚିଠି ଜଣଙ୍କ ପାଖକୁ ଗଲା, ଯଦି ସେ ଲୋକଟି ଚିଠିକି ରିସିଭ୍ ନ କଲା, ଫ୍ରମ୍ ଲୋକ ପାଖକୁ ମାନେ ପ୍ରେରକ ଲୋକ ପାଖକୁ ସେ ଚିଠିଟି ରିଟର୍ନ ପଳାଇ ଆସେ। ସେ ଲୋକଟି ମୋତେ ବହୁତ କମେଣ୍ଟ ମାରିଲା, ମୁଁ ଯଦି କମେଣ୍ଟକୁ ରିସିଭ୍ ନ କରିବି, ଗ୍ରହଣ ନ କରିବି, ତାହେଲେ ସେ କମେଣ୍ଟଟି ତାରି ପାଖକୁ ପଳାଇବ। ଗୁରୁଦେବ ଏହା କହିଲେ। ପିଲାମାନେ, ଶିଷ୍ୟମାନେ ବହୁତ ଖୁସିରେ ଗୁରୁଦେବଙ୍କ କଥାକୁ ଗ୍ରହଣ କଲେ। କହିଲେ ଗୁରୁଦେବ ଆପଣ ହେଉଛନ୍ତି ମହାନ। ତେଣୁକରି ଏଇ ଗପରୁ ଆମେ ଶିଖିଲେ ଯେ ଯିଏ ଯେତେ ଯାହା କହୁଛି କହୁ, ସେଥିରେ ଆମର କିଛି ମୁଣ୍ଡ ପୁରେଇବାର ନାହିଁ। ଆମର ଏମ୍ ଗୋଲ୍ ଯେଉଁଟା ଅଛି ପ୍ରତ୍ୟେକ ମୁହୂର୍ତ୍ତରେ ତାକୁ ଆମେ ସ୍ୱପ୍ନରେ ଦେଖିବା ଉଚିତ ଏବଂ ସେ ସ୍ୱପ୍ନକୁ କେମିତି ସାକାର କରିବା ଆଜି ଏହି ପବିତ୍ର ଦିବସରେ ଆମେ ଶପଥ ନେବା। ଯଦି ଗପଟି ଭଲ ଲାଗିଥାଏ ତାହେଲେ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।